वेलकम वेलकम गाइस, वेलकम टू सिंपल लर्निंग एसएसटी। बहुत दिन पर वीडियो बनाऊँ तो अब टिके रेगुलर वीडियो बने आरंभ करी भावुँ ला। तो आम एबे अक्टोबर करेंट अफेयर रिलेटेड जिनस अधिक देखा चेस्टा करिया, जेहेतु आम एग्जाम अच्छे फ्यूचर में। तो आम देखा अक्टोबर आम अवार्ड एंड ऑनर्स, स्पोर्ट्स अवार्ड एंड ऑनर्स। गोटे मिनट, स्पोर्ट्स अवार्ड एंड ऑनर जिनस देखा चेस्ट कर। तो अक्टोबर मसरे सबुठ इम्पोर्टेंट आमर कौन अवार्ड था, तो नोबेल प्राइज। नोबेल प्राइज अनाउंस कराला 2021 रो नोबेल प्राइजटा अनाउंस कराई यही मसरे, जो अक्टोबर मसरे ला दिया हम के डिसेंबर रे। डिसेंबर एंड आड़ को जनरली दि जाए, कौटी दि जाए आमर स्वीडेन रेहेतु ये प्राइज, तो स्वीडेन कैपिटल दि जाए कौट स्टॉकहोम। फर्स्ट आम कैटेगरी ऑफ नोबेल प्राइज इज फिजियोलॉजी एंड मेडिसिन, या क्या मिली ना डेविड जूल्स एंड आड्रेम पापापुटियान। ओके सॉरी, पाता पोटियान, आड्रेम पापापुटियान ना टिके अबागिया, लेबनीज डिसेंडेंट ये, लेबानन रु बिलंग करती, डेविड जूल्स बिलंग करती अमेरिका, कमेडियन अमेरिका। ठीक अच्छे, कौन इमानक नोबेल प्राइज मिली मन रखता, फिजियोलॉजी और मेडिसिन नोबेल प्राइज को किए दिए, एटा क्वेश्चन आसे किए अवार्डटा दिए। दैट इज गिवन बाय द कैरोलिंस्का इंस्टीट्यूट, कैरोलिंस्का मेडिकल इंस्टीट्यूट दिए। एटा कोडी अछि हे स्टॉकहोम रे अछि। ओके सो कौन पाए अंक मिलितला ना, एमाने डिस्कवर करथिले द हीट कोल्ड एंड मेकानिकल फोर्स दैट कैन इनिशिएट द नर्व इम्प्रूव्स दैट अलाउ अस टू परसीव एंड अडॉप्ट टू द वर्ल्ड अराउंड अस। तो हीट हो कोल्ड हो कि मेकानिकल फोर्सेस हो आम उपरे कौन इफेक्ट दिए, जहाद्वारा कि आम से ही अनुसार अडॉप्ट करू। माने आफ्रिकार लोक को जदि मैंने आफ्रिकार बर्ष बर्ष रोचान कहीं गरमटा एत काटे, शीतटा अधिक काटे, विंटर रे रोकवा लोक इंग्लैंड लोक कहीं विंटरटा एत ये कैनि खराटा अधिक काटे सीटा ये आम मन कर इंग्लैंड को जी आम से अनुसार चली पार इवन वर्ष बर्ष धरी रहा आम इंग्लैंड क्लाइमेट सहित आक्वेंटेड हो जा। तो यहाँ केमी हो प्रोसेसटा मैंने डिस्कवर करते डेविड जूलियस एंड आड्रेम पापापोटियन। नेक्स्ट इज इन द फील्ड ऑफ फिजिक्स, मन रखता नोबेल प्राइज दिजो ओनली तीन जन को, तीन रु अधिक जन को केवल नोबेल प्राइज मिले ना। ठीक अच्छे, तो ये नोबेल प्राइज आपको मिली फास्ट हेले शुक्र मानावे क्लाउस हैंसल हैसलमैन। शुक्र मानावे इज बिलोंग टू जापान एंड यूएस, जापान यूएस सिटीजन, क्लाउस हैंसलमैन बिलोंग टू जर्मनी। ओके फास्ट दु जन को मिली कौन पाई ना, ग्लोबल वार्मिंग मॉडलिंग। ग्लोबल वार्मिंग मॉडलिंग कहले कौन बुझा ना, ग्लोबल वार्मिंग आमर अर्थ उपर केते इंपैक्ट पड़े तार गोटे मॉडल बनई छने माने तापे आंकु मिलिछि नोबेल प्राइज। तापरे जियोर्जियो पिर्सी ला पार्सी ये इटाली रु बिलोंग करंती, आंकु मिलिछि कौन पई ना आमर फ्लक्चुएशन, फ्लक्चुएशन इन एटॉमिक एंड प्लानेटरी स्केल्स। कहार को स्केल ना फिजिकल क्वांटिटी आमर मीटरटा, मीटरटा किलोमीटरटा ये जो जिनसा फिजिकल क्वांटिटी अच्छी आपको मापियापाई आमर डिस्टेंस टाइम एगुटा मापियापाई जितक जो स्केल यूज करती से फ्लक्चुएसन हुए कौन पाई हुए आपको कमी दूर कर रिसर्च करते हैं नोबेल प्राइज मिली। नेक्स्ट है बेंजामिन लिस्ट एंड डेविड डब्ल्यू एसी मैकमिलान। बेंजामिन लिस्ट बिलोंग टू जर्मनी,
एंड डेविड मैकमिलान बिलोंग टू ग्रेट ब्रिटेन जी बी बा इंग्लैंड तुम जहाँ कहीपार ठीक अच्छे आपको कौन पर मिली ना ये गोटे मॉलिक्युलर कंस्ट्रक्शन टूल बनाई केमिस्ट्री का मॉलिक्युलर कंस्ट्रक्शन टूल गोटे बनाई ना कौन द असिमेट्रिक ऑर्गानो कैटालिसिस एसिमेट्रिक ऑर्गेनिक कैटालिसिस आपाई आपको मिली नोबेल प्राइज आपको किए दिए रॉयल स्वीडिश एकेडमी ऑफ साइंस ये दिए आ पूर्वटा कौन रहा फिजिक्स ये भी दिए रॉयल स्वीडिश एकेडमी ऑफ साइंस नोबेल प्राइज रो तीटा तीन टाइम क्वेश्चन पचारे किए दिया है जी कहा को दिया है जी कहा द्वारा दिया जाए अब कोठी दिया जाए ये सब दिया जाए स्टॉकहोम रे केवल गोटे दिया जाए मोर पीस प्राइस टा दिया जाए कोठी ऑस्लो रे ऑस्लो इज द कैपिटल ऑफ नॉर्वे नेक्स्ट हला ये सल्ला नेक्स्ट हला हमरा नोबेल प्राइज फॉर लिटरेचर अब्दुल रजाक गुरनानक गुरनाक ये बिलोंग करंती तांजानिया रे तांजानिया रे बिलोंग करंती 1960 रे तांजानिया रेफ्यूजी क्राइसिस हेतला बहुत लोग तांजानिया रु धाई धाई पड़ी थे अलग देश जाइले ये आसते इंग्लैंड तो से रेफ्यूज थोड़ा रेफ्यूजी जिनस बहुत गुडे बुक लिखिंट तो कौन पाई ना इफेक्ट्स ऑफ कॉलोनियलिज्म एंड द फेट ऑफ रेफ्यूजी इन द गल्फ बिटवीन कल्चर एंड कॉन्टिनेंट ओके मिली नोबेल प्राइज बुक विषय पचारि पारे ग्रेवेल फैक्ट ग्रेवेल ट्रुट पिलग्रिम वे बाय द सी पाइन एक्चुअली से फेमस बुक था आफ्टर लाइफ ब्रिटिश कॉलोनाइजेशन ऊपर ये बुक था दीटा बुक बहुत फेमस मेमोरी ऑफ डिपार्चर किसी बुक पचारि पारे देखीद एग्जाम आसपा नेक्स्ट इज नोबेल पीस प्राइज मारिया रिसा बिलोंग टू फिलीपाइंस एंड दिमित्री मुरतोव इज बिलोंग टू रशिया दी जन जाक जर्नलिस्ट मन रखा कही किए दिए दिस इज गिवन बाय नॉर्वेजियन नोबेल कमिटी नॉर्वेजियन नोबेल कमिटी कम लिख दूँ तो यहाँ मिले कौटी नॉर्वे कैपिटल ऑस्लो रे कौन पाई ये ना जो नोबेल विल नोबेल एक्चुअली गोटे विल लिखते अल्फ्रेड नोबेल गोटे विल लिखते से प्राइज किए कौन देवे ताऊपर डिसाइड होता तो यहाँ ही से देते नॉर्वेजियन कमिटी गोटे नॉर्वेजियन से नॉर्वे आउ स्वीडन गोटे कंट्री अंडर थी 1905 रे अलग है तो ये हूँ नॉर्वेजियन नोबेल कमिटी यहाँ डिसाइड करे ना स्वीडिश एकेडमी डिसाइड करे इट लिख दिया स्वीडिश एकेडमी डिसाइड करे लिटरेचर पे ओके कौन पाया को मिली छि ना फॉर फ्रीडम ऑफ एक्सप्रेशन ओके फ्रीडम ऑफ एक्सप्रेशन पाई मिली छि नेक्स्ट है इकोनॉमिक्स रे इकोनॉमिक्स रो नोबेल प्राइज रो ना उठे अलग अच्छे जे उठे बैंक प्रोवाइड करता है दिस द पर्सनल बैंक ऑफ नोबेल जोटा कि वर्तमान स्वीडन रो नेशनल बैंक सिब्रिक्स रिक्स बैंक सेब्रिक्स रिक्स बैंक ये प्रोवाइड कर नोबेल प्राइज फॉर इकोनॉमिकल साइंस मन रखता फास्ट पांचटा कैटेगरी थी फास्ट पांचटा कैटेगरी थी परवर्त समय गोटे आड कराला दिस इज द इकोनॉमिक प्राइज डेविड कार्ड ये होचंती आमर कानाडा रो बिलोंग करंती दिस इज द लेबर वर्ल्ड सबुठू बड़ा फेमस लेबर इकोनॉमिस्ट एगुई लेबर इकोनॉमिक्स पई मध्य प्राइज मिलछ जोसुआ ए डी एंग्विस्ट एंड गुडर डब्ल्यू इम्बेंस ए माने बिलोंग करंती इजराइल रो बट अमेरिकन सिटीजन
ଏମାନେ କ'ଣ ନା କାଜୁଆଲ ରିଲେସନସିପ୍, ଆ ପାଇଁ ଆମକୁ ମିଳିଛି। କିଏ ଦିଏ? ଦ ରୟାଲ ସ୍ୱିଡ଼ିଶ ଏକାଡେମୀ ଅଫ୍ ସାଇନ୍ସ। ଆଉ ବ୍ୟାଙ୍କ, କେଉଁ ବ୍ୟାଙ୍କ? ରିକ୍ସ ବ୍ୟାଙ୍କର ହେଲା, ସିଭ୍ରିକ୍ସ ରିକ୍ସ ବ୍ୟାଙ୍କ, ଦୁଇଟାଙ୍କୁ ମିଶି ଦିଅନ୍ତି। ଏ ନୋବେଲ ସରିଲା, ଏବେ ଅଲଗା ପ୍ରାଇଜ୍ ଆଡ଼କୁ ଯିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାଇଜ୍ ହେଲା ଆମର ଫାର୍ଷ୍ଟ ସତ୍ୟଜିତ ରୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଏଇଟା ମିଳିଥିଲା ଆମର ବର୍ତ୍ତମାନ। ଏଇଟା ଇଣ୍ଟରନ୍ୟାସନାଲ ଆୱାର୍ଡ଼ଟା ଆକୁ ମିଳିଛି ମାର୍ଟିନ ସ୍କର୍ସେଜି, ଯିଏକି USAର ଫେମସ୍ ମୁଭି ଡାଇରେକ୍ଟର, ଆଉ ହଙ୍ଗେରିଆନ ଡାଇରେକ୍ଟର କିଏ, ଇସ୍ତେବାନ ଜାବୋ, ଏ ସାଇଲେଣ୍ଟରେ ଥାଏ ଜାବୋ, ମାର୍ଟିନ ସ୍କର୍ସେଜି ଆମର ୱୁଲ୍ଫ ଅଫ୍ ୱାଲ୍ ଷ୍ଟ୍ରିଟ୍, ତାପରେ ସଟର ଆଇଲ୍ୟାଣ୍ଡ, ଦ ଆଇରିସ୍ମ୍ୟାନ୍, ଏସବୁ ଫେମସ୍ ମୁଭିର ଡାଇରେକ୍ଟର କୁ ମିଳିଛି ଏବେ। ଏମାନଙ୍କୁ ମିଳିଛି କେବେ ନା ଏବେ ରିସେଣ୍ଟଲି ଯେଉଁ ହେଇଛି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ, ଯେଉଁଟା ହେଇଥିଲା କେଉଁଠି, ଗୋଆରେ, ଗୋଆ ଫିଲ୍ମ ଫେଷ୍ଟିଭାଲ। କ'ଣ ପାଇଁ ଏଇଟା ସତ୍ୟଜିତ ରାୟଙ୍କ ନାଁରେ ହେଇଥିଲା ନା, ସତ୍ୟଜିତ ରାୟଙ୍କ ବାର୍ଥ ହେଇଥିଲା କେବେ, 1921ରେ, ଯେଉଁଟାକି ବର୍ତ୍ତମାନ 100 ବର୍ଷ ପୂର୍ତ୍ତି, ବା 100th ବାର୍ଥ ଆନିଭର୍ସରି, ସେଣ୍ଟେନାରି ଅଫ୍ ଦ ଲେଜେଣ୍ଡାରୀ ଫିଲ୍ମ ମେକର ସତ୍ୟଜିତ ରାୟ। କିଏ ଦେଇଥିଲେ? ଅନୁରାଗ ଠାକୁର ଦେଇଥିଲେ, ୟୁନିଅନ ମିନିଷ୍ଟର ଅଫ୍ ଇନଫରମେସନ ଆଣ୍ଡ ବ୍ରଡ଼କାଷ୍ଟିଂ। ହେଲା, ସତ୍ୟଜିତ ରାୟଙ୍କ ଉପରେ କ୍ୱେଶ୍ଚିନ୍ ପଚାରିଲେ ତାଙ୍କର ମୁଭି ବିଷୟରେ ପଚାରିପାରେ। ମନେ ରଖ, ସତ୍ୟଜିତ ରାୟ ଇଣ୍ଡିଆର, ଅଲସୋ ଇଣ୍ଡିଆର ଫାର୍ଷ୍ଟ, ଯେଉଁ ସେକେଣ୍ଡ ଅସ୍କାର ୱିନର, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ତାଙ୍କୁ ଅସ୍କାର ମିଳିଥିଲା। ପଥର, ପାଞ୍ଚୁଲି, ଲାଇଫ୍ ଅଫ୍ ଅପୁ, ଏଇଟା ସବୁଠୁ ଫେମସ୍। ଦିସ୍ ଇଜ୍ ଦ 1955ର ମୁଭି, ବହୁତ ପୁରୁଣା। ଓସ୍କାର କ'ଣ ପାଇଁ ମିଳିଥିଲା ନା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ମିଳିଥିଲା, କ'ଣ ସ୍ପେଶାଲ ତାଙ୍କୁ ମିଳିଥିଲା, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ମିଳିଥିଲା। ନେକ୍ସଟ ହେଲା ୟୁନେସ୍କୋ ICM 2021 ମାର୍ଶାଲ ଆର୍ଟସ ଏଜୁକେସନାଲ ପ୍ରାଇଜ୍। ସୋ ୟୁନେସ୍କୋର ଫୁଲ୍ ଫର୍ମ ଜାଣିଥିବ, ୟୁନାଇଟେଡ୍ ନେସନ ଏଜୁକେସନାଲ ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ ଅର୍ଗାନାଇଜେସନ, ତା ଅଣ୍ଡରରେ ଏଇ ପ୍ରାଇଜ୍ଟି ଦିଆହେଉଛି। ICM ର ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ୍ ମାର୍ଶାଲ ଆର୍ଟସ। ମାର୍ଶାଲ ଆର୍ଟସ ଆଉ ମାର୍ଶାଲ ଆର୍ଟସ ସ୍କୁଲ କେମିତି ୟୁଥ୍ର ଡେଭଲପମେଣ୍ଟ ଆଉ ସୋସିଆଲ ଜଷ୍ଟିସ୍ ପାଇଁ ୟୁଜ୍ କରିବା ପାଇଁ ଏଇଟାକୁ ମିଳିଥାଏ। ଆକୁ ମିଳିଛି କେବେ, କାହାକୁ ମିଳିଛି? ଫେମସ୍ କୁମ୍ଫୁ ନନ୍ ଅଫ୍ ଦ୍ରୁପ୍କା। ଦ୍ରୁପ୍କା ଇଜ୍ ନଟ୍ ଏ ପ୍ଲେସ୍, ଦ୍ରୁପ୍କା ହେଲା ତାଙ୍କର ସେକ୍ଟର ଆଉ ତାଙ୍କ ଲିଡରଙ୍କ ନାଁ ଦ୍ରୁପ୍କା ହେଲା, ଗାୟଲାଙ୍ଗ ଦ୍ରୁପ୍କା। ଇଏ ଆମର ତିବତରୁ ବିଲଙ୍ଗ କରନ୍ତି ହେଲା, ଏଇଟା ଗୋଟେ ବୁଦ୍ଧିଷ୍ଟ ସେକ୍ଟ, ବୁଦ୍ଧିଷ୍ଟ ମଙ୍କ ମାନେ, ଏମାନେ ବୁଦ୍ଧିଷ୍ଟ ନନ୍ ମାନେ, ମନେ ରଖ୍ତା ଯେଉଁମାନେ ଆମର କହନ୍ତି ମେନ୍କୁ କୁହନ୍ତି ମଙ୍କ, ତାର ଅପୋଜିଟ୍ଟା ହେଲା ନନ୍, ତ ଏଇ ବୁଦ୍ଧିଷ୍ଟ ନନ୍ସ ମାନେ ଏମାନେ ମାର୍ଶାଲ ଆର୍ଟସରେ ବହୁତ ନିପୁଣ, ଆଉ ଏଥିପାଇଁ ଆଙ୍କୁ ଆଙ୍କର ସୋସିଆଲ ଆକ୍ଟିଭିଜମ୍ ଆଉ ହ୍ୟୁମାନିଟେରିଆନ୍ ୱାର୍କ ପାଇଁ ଆଙ୍କୁ ମିଳିଛି। ଠିକ୍ ଅଛି, ICM 2021 ମାର୍ଶାଲ ଆର୍ଟସ ଆୱାର୍ଡ଼। ନେକ୍ସଟ ହେଲା ଆର୍ଯ୍ୟଭଟ୍ଟ ଆୱାର୍ଡ଼। ଆର୍ଯ୍ୟଭଟ୍ଟ ଆୱାର୍ଡ଼ ମିଳିଛି ଆମର DRDO ର ଚେୟାରମ୍ୟାନ୍କୁ, ଡକ୍ଟର ଜି ସତୀଶ ରେଡ୍ଡି, ଇଜ୍ ଦ ମାନେ ନାଓ DRDO ଚେୟାରମ୍ୟାନ୍, ଅଲସୋ ସେକ୍ରେଟେରୀ ଅଫ୍ DDR&D ହେଲା। ଆକୁ ଦିଏ କିଏ ନା, ଆଷ୍ଟ୍ରୋନମିକାଲ ସୋସାଇଟି ଅଫ୍ ଇଣ୍ଡିଆ, ASI, ASI ଆମର ଆର୍କିଓଲୋଜିକାଲ ସୋସାଇଟି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବି ହେବ, ଆଷ୍ଟ୍ରୋନମିକାଲ ସୋସାଇଟି ଅଫ୍ ଇଣ୍ଡିଆ ମଧ୍ୟ ହେବ, ସର୍ଟ ଫର୍ମ ASRE ଆସିପାରେ, ମନେ ରଖ୍ତା। ଫାର୍ଷ୍ଟ ୱିନର କେବେ ଦିଆହେଇଥିଲା? PD ଭାସ୍କର 1999ରେ ଦିଆହେଇଥିଲା। ଠିକ୍ ଅଛି, ମୁଭିଂ ଅନ୍ ହେଲା, ସକୋରୋ ପ୍ରାଇଜ୍ ଫର୍ ଫ୍ରିଡମ୍ ଅଫ୍ ଥଟ୍, ଦିସ୍ ଇଜ୍ ଦ ହ୍ୟୁମାନ ରାଇଟ୍ସ ପ୍ରାଇଜ୍, ହ୍ୟୁମାନ ରାଇଟ୍ସ ଅନର ଏଇଟା। କାହାକୁ ମିଳିଛି ନା, ଆଲେକ୍ସି ନାଭାଲିନିଙ୍କୁ ମିଳିଛି। ଆଲେକ୍ସି ନାଭାଲିନ ଆମର ଆଣ୍ଟି ଗଭର୍ଣ୍ଣମେଣ୍ଟ ପ୍ରୋଟେଷ୍ଟ, ଆମର ଆଣ୍ଟି ପୁତିନ ପ୍ରୋଟେଷ୍ଟ ପାଇଁ ଫେମସ୍ ରଷିଆରେ ଅପୋଜିସନ ଲିଡର ମଧ୍ୟ ଥିଲେ ହେଲା। ପାର୍ଟିର ନାଁ କ'ଣ? ରଷିଆ ଅଫ୍ ଫ୍ୟୁଚର ହେଲା। ତାଙ୍କୁ 2016ରେ ଯେତେବେଳେ ରଷିଆରୁ ବର୍ଲିନକୁ ଯାତ୍ରା କରୁଥିଲେ, ସେ ସମୟରେ ତାଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରାଯାଇଥିଲା, ପୁତିନଙ୍କର ଇଏରେ ମଧ୍ୟ କୁହାଯାଏ, ଭ୍ଲାଦିମିର ପୁତିନଙ୍କ ଏଗେନଷ୍ଟରେ ବହୁତ ବଡ଼ ବଡ଼ କ୍ୟାମ୍ପେନ୍ ମଧ୍ୟ କରିଛନ୍ତି। ତାଙ୍କୁ ଏଇଟା ହ୍ୟୁମାନ ରାଇଟ୍ ଆକ୍ଟିଭିଜମ୍ ପାଇଁ ୟୁରୋପିଆନ ୟୁନିଅନ ତରଫରୁ ମିଳିଛି ହେଲା।
ଭ୍ଲାଦିମିର ପୁତିନ ଏଗେନଷ୍ଟରେ କରପସନ୍ କ୍ୟାମ୍ପେନ୍ କରିବା ପାଇଁ ସେ 2020ରେ ପୁଣି ଆଉ ଥରେ ରଷିଆକୁ ରିଟର୍ଣ୍ଣ କରିଥିଲେ। ଆଉ ରିଟର୍ଣ୍ଣ କଲେ ଏଇଟା ଏଇଟା ହେଲା ଏୟାରପୋର୍ଟର ଇଏ ମସ୍କୋ ଏୟାରପୋର୍ଟର ଚିତ୍ର ଏଇଟା। ଏ ମସ୍କୋ ଏୟାରପୋର୍ଟରେ ସେ ତାଙ୍କୁ ଡିଟେନ୍ କରିଦେଇ ଜେଲ୍ରେ ପଶି ଯାଇଥିଲା ହେଲା ଆଲେକ୍ସି ନାଭାଲନି। ନେକ୍ସଟ ହେଲା ଜୋସେଫ ସି କୁସମାନ ଆୱାର୍ଡ। ମନେ ରଖିଥା କୁସମାନ ଆୱାର୍ଡ ଦିଆଯାଏ କ'ଣ ପାଇଁ? ଜିଓଲୋଜି ପାଇଁ ଦିଆଯାଏ। ୟାକୁ କୁହନ୍ତି ଦ ନୋବେଲ ଫର୍ ଜିଓଲୋଜି। ଆକୁ ଏଇଟା କାହାକୁ ମିଳିଛି? ଡକ୍ଟର ରାଜୀବ ନିଗମଙ୍କୁ ମିଳିଛି, ଯିଏକି ଆମର CSIR ସେଣ୍ଟ୍ରାଲ କାଉନସିଲ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିନୋଗ୍ରାଫି NIO, ତା ଅଣ୍ଡର ବ୍ରାଞ୍ଚର ଗୋଟେ କଲେଜ, ଗୋଆର ଚିଫ୍ ସାଇଣ୍ଟିଫିକ୍ ଅଫିସର ଥିଲେ। ଓକେ, କାହା ଦ୍ୱାରା ଦିଆଯାଏ? ନା କୁଷ୍ମାନ ଦ୍ୱାରା ଦିଆଯାଏ। ଜୋସେଫ ଏ କୁଷ୍ମାନ ଜଣେ ଜିଓଲୋଜିଷ୍ଟ ଥିଲେ, ଇଏ ମଧ୍ୟ ଜିଓଲୋଜିଷ୍ଟ, ଆଙ୍କର ମାଇକ୍ରୋଫସିଲ୍ର ରିସର୍ଚ୍ଚ ପାଇଁ ଆଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ମନେ ରଖିଥା ହି ଇଜ୍ ଦ ଫାଷ୍ଟ ଇଣ୍ଡିଆନ୍, ଫାଷ୍ଟ ଇଣ୍ଡିଆନ୍ ଟୁ ରିସିଭ୍ ଦିସ୍ ଆୱାର୍ଡ। ଓକେ, ରାଇଟ୍ ଲାଇଭଲିହୁଡ଼ ଆୱାର୍ଡ, ଦିସ୍ ଇଜ୍ କଲ୍ ଆଜ୍ ଅଲ୍ଟରନେଟ୍ ନୋବେଲ ପ୍ରାଇଜ୍। ଓକେ, ଇଏ ବି ସେଇ ସ୍ୱିଡେନ୍ ଦିଏ, ସ୍ୱିଡେନ୍ ସ୍ୱିଡେନ୍ର ରାଇଟ୍ ଲାଇଭଲିହୁଡ଼ ଫାଉଣ୍ଡେସନ ଏଇଟା ଦେଇଥାଏ। ୱିନର କିଏ? ନା ଇଣ୍ଡିଆର ଗୋଟେ ଦିଲ୍ଲୀ ବେସ୍ ଅର୍ଗାନାଇଜେସନ ଅଛି, ଲିଗାଲ ଫୁଲ୍ ଫର୍ମ ଦେଖିଥାଏ, ଲିଗାଲ ଇଣ୍ଟର ଇନିସିଏଟିଭ୍ ଫର୍ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ, ଦିସ୍ ଇଜ୍ ଦ ସର୍ଟ ଫର୍ମ ଅଫ୍ ଲାଇଫ୍। ଫ୍ରିଡା ହୋଥସନ୍ ଜଣେ କାନାଡିଆନ୍ ଇଣ୍ଡିଜିନିୟସ୍ ରାଇଟ୍ କ୍ୟାମ୍ପେନର, ଇଣ୍ଡିଜିନିୟସ୍ ପପୁଲେସନ୍ କାନାଡ଼ା ପାଇଁ ସେ ବହୁତ କାମ କରିଛନ୍ତି, ତାଙ୍କୁ ସେଥିପାଇଁ ମିଳିଛି। ମାର୍ଥା ୱାଣ୍ଡୁ, ମାର୍ଥେ ୱାଣ୍ଡୁ ଆଙ୍କୁ ମିଳିଛି, ଇଏ ଗୋଟେ କ୍ୟାମେରୁନିଆନ୍ର ଓମେନ୍ ନା, ସେକ୍ସୁଆଲ ଭାଇଲେନ୍ସ ପାଇଁ, ଏଗେନଷ୍ଟ ଗର୍ଲସ ପାଇଁ ଇଏ ଫାଇଟ୍ କରିଛନ୍ତି। ଭ୍ଲାଦିମିର ସିଲିଆକ, ଇଏ ରଷିଆନ୍ ଏନଭାରମେଣ୍ଟାଲିଷ୍ଟ, ଆଙ୍କୁ ମଧ୍ୟ ମିଳିଛି। ଟୋଟାଲ 4 ଜଣଙ୍କୁ ମିଳିଛି, 4ଟା ଇଏକୁ ମିଳିଛି, ଲିଗାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେନ୍ ଆଣ୍ଡ ଏନଭାରମେଣ୍ଟ, ଲାଇଫ୍ ଫାଉଣ୍ଡେସନ ମିଳିଛି ଆଙ୍କୁ। କ'ଣ ପାଇଁ ମିଳିଛି? ନା ଏମ୍ପାୱାରମେଣ୍ଟ କମ୍ୟୁନିଟିଜ୍ ଇନ୍ ଏରିଆଜ୍ ଅଫ୍ ରେଞ୍ଜିଂ ଫ୍ରମ୍ ଚାଇଲ୍ଡ ପ୍ରୋଟେକ୍ସନ୍ ଟୁ ଏନଭାରମେଣ୍ଟାଲ ଡିଫେନ୍ସ, ଏଇ କାମ ପାଇଁ ଆଙ୍କୁ ମିଳିଛି। ଦିସ୍ ଇଜ୍ ଅଲସୋ କଲ୍ଡ ଆଜ୍ ନୋବେଲ ପ୍ରାଇଜ୍, ଆମର ସ୍ୱିଡେନ୍ସ ଅଲ୍ଟରନେଟିଭ୍ ନୋବେଲ ପ୍ରାଇଜ୍, ଗିଭେନ୍ ବାଏ ସ୍ୱିଡିସ୍ ରାଇଟ୍ ଫାଉଣ୍ଡେସନ ଲାଇଭଲିହୁଡ଼ ଫାଉଣ୍ଡେସନ ଅର୍ଗାନାଇଜେସନ। ଓକେ, ତ ଲାଇଫ୍ ବିଷୟରେ ଏମିତି ଜାଣିଦେବା, ଲାଇଫ୍ ଅର୍ଗାନାଇଜେସନ 2005ର ଦିଲ୍ଲୀ ବେସ୍ ଅର୍ଗାନାଇଜେସନ, 2004ର ସରି, ଏଷ୍ଟାବ୍ଲିଶ ଡେଟ୍ କେବେ? 2004। ଦୁଇ ଜଣ ଲୟର ମିଶିକି ବନେଇଥିଲେ ହେଲା, ଦୁଇ ଜଣ ଦିଲ୍ଲୀ ବେସ୍ ଲୟର, ତାଙ୍କ ନାଁ ହେଲା କ'ଣ? ରିତ୍ୱିକ ଦତ୍ତା, ଗୋଟେ ସେକେଣ୍ଡ, ରିତ୍ୱିକ ଦତ୍ତା, ଗୋଟେ ସେକେଣ୍ଡ ଦେଖିଥିଲି ଏଇଟା, ଆପଣ ଦେଖିବା, ରାହୁଲ ଚୌଧୁରୀ, ଦିସ୍ ଇଜ୍ ଦ ଟୁ ଲୟର ଯେଉଁମାନେ ଲାଇଭଲିହୁଡ଼ ଫାଇଣ୍ଡ ଯେଉଁ ଆମର ଲାଇଫ୍ ଫାଉଣ୍ଡେସନକୁ ବନେଇଛନ୍ତି। ଗୋଟେ ସେକେଣ୍ଡ ଚେକ୍ କରିବା ପାଇଁ ଯେ ଏଇଟା ଆମର ହେଉଛି କି ନାହିଁ ରେକର୍ଡ, ଗୁଡ୍ ରେକର୍ଡ ହେଉଛି। ଓକେ, ଲାଇଭଲିହୁଡ଼ ଫାଉଣ୍ଡେସନ ମିଳିଛି କାହାକୁ? ଲାଇଫ୍ ଫାଉଣ୍ଡେସନକୁ। 2021 UNHCR ନାନସେନ୍ ରେଫ୍ୟୁଜି ଆୱାର୍ଡ। ଓକେ, UNHCR ଫୁଡ଼ ପମ୍ପ ପଚାରିପାରେ, ଆଉ ତା ହେଡ଼ ପଚାରିପାରେ କ୍ୱେଶ୍ଚିନ୍ ମାନଙ୍କରେ, ତ କହିଦେଉଛି UNHCR ଫୁଡ଼ ପମ୍ପ କ'ଣ? ନା ନ୍ୟାସନାଲ ହାଇ କମିଶନର ଫର୍ ରେଫ୍ୟୁଜିସ୍, UNHCR। ଗୋଟେ ସେକେଣ୍ଡ, ଆର ହେଡ୍ କିଏ? ଆର ବା ଚିଫ୍ କମିଶନର, ଚିଫ୍ କମିଶନର ଫିଲିପୋ ଗ୍ରାଣ୍ଡି, ଫିଲିପୋ ଗ୍ରାଣ୍ଡି ଆର ଚିଫ୍ କମିଶନର। କାହାକୁ ମିଳିଛି? ଜୋଏଲ ଆଲବିନ ଆସୋସିଏସନ ଫର୍ ହ୍ୟୁମାନିଟେରିଆନ୍ ଡେଭଲପମେଣ୍ଟ, JAHD, ଇଏ ଗୋଟେ ୟମାନି ହ୍ୟୁମାନିଟେରିଆନ୍ ଅର୍ଗାନାଇଜେସନ, ଆକୁ ହ୍ୟୁମାନ ରାଇଟ୍ସ ପାଇଁ ମିଳିଛି ଆଉ ରେଫ୍ୟୁଜି କ୍ରାଇସିସ୍ ହ୍ୟାଣ୍ଡେଲ୍ କରିବାକୁ ମିଳିଛି। କ'ଣ ପାଇଁ? ନା ସାଉଦି ୟମେନ୍ ୱାର୍ରେ ଏମାନେ ବହୁତ ଗୁଡ଼େ ଲୋକଙ୍କର ଜୀବନ ବଞ୍ଚାଇଥିଲେ। ଯାହାର ହେଡ଼୍ କିଏ? ଆମିନ ଜୁର୍ବାନ ଆର ହେଡ଼୍, ଯାହା ଫାଉଣ୍ଡେସନ ତରଫରୁ ଇଏ ଆୱାର୍ଡ ନେଇଛନ୍ତି ହେଲା। ନେକ୍ସଟ ହେଲା 2021 ଗ୍ଲୋବାଲ ଲିଡରସିପ୍ ଆଣ୍ଡ ହ୍ୟୁମାନିଟେରିଆନ୍ ଆୱାର୍ଡ଼ସ୍, ଦୁଇଟା ଆୱାର୍ଡ଼ସ୍ ହ୍ୟୁମାନିଟେରିଆନ୍ ପାଇଁ ମିଳିଛି,
ଆଉ ଲିଡରସିପ ପାଇଁ ମିଳିଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଆୱାର୍ଡ କାହିଁକି ନା ଏଇଟା ୟୁଏସ୍ ଆଉ ଇଣ୍ଡିଆ ମିଶିକରି ଦିଅନ୍ତି। ତା'ର ସଂସ୍ଥାର ନାଁ କ'ଣ, ୟୁନାଇଟେଡ୍ ନେସନ୍ ଷ୍ଟେଟ୍ସ ଆଣ୍ଡ ଇଣ୍ଡିଆ ବିଜନେସ୍ କାଉନସିଲ, ଯାହାର ହେଡ୍ କିଏ, ପ୍ରେସିଡେଣ୍ଟ କିଏ, ନିଶା ବିଶ୍ୱାଳ। ହେଲା, କାହାକୁ ମିଳିଛି, ତିନି ଜଣଙ୍କୁ ମିଳିଛି ହ୍ୟୁମାନିଟେରିଆନ୍ ୱାର୍କ ପାଇଁ। ଜୁଲି ସ୍ୱାଟ ଆମର ଆକ୍ସେଞ୍ଚରର ସିଇଓ ଚେୟାରମ୍ୟାନ୍, ଅରବିନ୍ଦ କ୍ରିଷ୍ଣା ଆଇବିଏମ୍ର ସିଇଓ ଚେୟାରମ୍ୟାନ୍, ବ୍ରାଡ୍ ସ୍ମିଥ ଭାଇସ୍ ପ୍ରେସିଡେଣ୍ଟ, ଆଉ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଆଣ୍ଡ ପ୍ରେସିଡେଣ୍ଟ ଅଫ୍ ମାଇକ୍ରୋସଫ୍ଟ। ହେଲା, କଣ୍ଟ୍ରିବ୍ୟୁସନ୍ ଅଫ୍ ଫର୍ମିଙ୍ଗ ଏ ଗ୍ଲୋବାଲ୍ ଟାସ୍କ ଫୋର୍ସ ଆଣ୍ଡ ପାଣ୍ଡାମିକ୍ ରିସର୍ଚ୍ଚ, ଏଇ କାମ ପାଇଁ GATF ପାଇଁ ଆଙ୍କୁ ମିଳିଛି, ଗ୍ଲୋବାଲ୍ ଟାସ୍କ ଫୋର୍ସ ପାଇଁ। ଆଉ ଇଏ ହେଲା ଆମର ହ୍ୟୁମାନିଟେରିଆନ୍ ଆୱାର୍ଡ ଗଲା। ଲିଡରସିପ୍ ପାଇଁ ଆଙ୍କର ଶିବ ନାଦର ମିଳିଛି, ଶିବ ନାଦର ଦ ଫାଉଣ୍ଡର ଅଫ୍ HCL ଟେକ୍ନୋଲୋଜି, ବାଙ୍ଗାଲୋର ବେସ୍ କମ୍ପାନୀ। ଆଣ୍ଡ ମଲ୍ଲିକା ଶ୍ରୀନିବାସନ, ହି ଇଜ୍ ଦ ଚେୟାର ସି ଇଜ୍ ଦ ଚେୟାରମ୍ୟାନ୍ ଅଫ୍ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ଅଫ୍ ଟ୍ରାକ୍ଟର ଆଣ୍ଡ ଫାର୍ମ ଇକ୍ୱିପମେଣ୍ଟ ଲିମିଟେଡ୍, TAFF, ସର୍ଟ ଫର୍ମ ପଚାରିବାରେ ଏକ୍ସାମ୍ରେ ମନେ ରଖିଥାଅ, TAFF ର ହେଡ୍ ଇଏ। ନେକ୍ସଟ ହେଲା ଲାଲ ବାହାଦୁର ଶାସ୍ତ୍ରୀ, ଇମ୍ପୋର୍ଟାଣ୍ଟ ଆୱାର୍ଡ ଏଇଟା, ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଆୱାର୍ଡ, 22 ନମ୍ବର ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଆୱାର୍ଡ 2021ରେ ମିଳିଛି। କାହାକୁ ମିଳିଛି, ଡକ୍ଟର ରଣଦୀପ ଗୁଲେରିଆ, ଇଏ ହେଲେ ଆମର ଡାଇରେକ୍ଟର ଅଫ୍ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ, ହୁଇଜ୍ ସର୍ଟ ଫର୍ମ କ'ଣ, ଏମ୍ସ, ଏମ୍ସର ଡାଇରେକ୍ଟର। କ'ଣ ପାଇଁ ମିଳିଛି, ପାଣ୍ଡାମିକ୍ ସମୟରେ କ୍ରିଏଟିଂ ଆୱାରନେସ୍, ଅଲସୋ ପଲମୋନାରି ମେଡିସିନ, ଡିପାର୍ଟମେଣ୍ଟ ଅଫ୍ ପଲମୋନାରି ମେଡିସିନ ଆଉ ସ୍ଲିପ୍ ଡିସଅର୍ଡର୍ ପାଇଁ ମନେ ରଖିଥା। ଡକ୍ଟର ଗୁଲେରିଆ ଇଣ୍ଡିଆର ସବୁଠୁ ବଡ଼ ସ୍ଲିପ୍ ଡିସଅର୍ଡର୍ ସ୍ପେଶାଲିଷ୍ଟ। ସ୍ଲିପ୍ ଡିସଅର୍ଡର୍ ଜାଣିଛ, ନିଦ ନହେଲେ କେମିତି ଶୋଇବ, ସ୍ଲିପ୍ ଡିସଅର୍ଡର୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମଡର୍ଣ୍ଣ ୱାର୍ଲଡ଼ର। ନେକ୍ସଟ ହେଲା ସିକେ ପ୍ରହ୍ଲାଦ ଆୱାର୍ଡ, ଆର ୱିନର୍ କିଏ, ସତ୍ୟ ନଡ଼େଲା, ମାଇକ୍ରୋସଫ୍ଟର ସିଇଓ, ମାଇକ୍ରୋସଫ୍ଟକୁ ହିଁ ମିଳିଛି, ମାଇକ୍ରୋସଫ୍ଟର ଚାରି ଜଣଙ୍କୁ ମିଳିଛି। ହେଲା, କ'ଣ ପାଇଁ ନା ସିକେ ପ୍ରହ୍ଲାଦ ଆୱାର୍ଡ ମିଳେ, ସିକେ ପ୍ରହ୍ଲାଦ ଜଣେ ଓକିଲ ଥିଲେ, କର୍ପୋରେଟ୍ ଲୟର୍ ଥିଲେ, ଆମର ବାଙ୍ଗାଲୋର ବେସ୍ଡ କର୍ପୋରେଟ୍ ଲୟର୍ ଥିଲେ। ତାଙ୍କର ଫାଉଣ୍ଡେସନ୍ ଏକ ଦେଇଥାଏ 2010ରେ ତାଙ୍କ ଡେଥ୍ ପରେ, ଏଇ ଫାଉଣ୍ଡେସନ୍ ଏଇ ଆୱାର୍ଡ ଦିଆଯାଇଥାଏ। କ'ଣ ପାଇଁ ନା ସିଗ୍ନିଫିକାନ୍ସ, ଆମର ପ୍ରାଇଭେଟ୍ ସେକ୍ଟରର ସିଗ୍ନିଫିକାନ୍ସ କେମିତି ରହିବ ଦୁନିଆରେ, ହେଲା ତା ପାଇଁ। ତ କ'ଣ ପାଇଁ ଏଇଟା ମିଳିଛି ନା, 2030 ସୁଦ୍ଧା ମାଇକ୍ରୋସଫ୍ଟ ଆନାଉନ୍ସ କରିଛି ସିଏ କାର୍ବନ୍ ନେଗେଟିଭ୍ ହେଇଯିବ, ମାନେ ତା'ର କାର୍ବନ୍ ଡାଇଅକ୍ସାଇଡ଼ ବା କାର୍ବନ୍ ଯାହା ବି ବାହାରିବ ସେଇଟା ନେଗେଟିଭ୍ରେ ବାହାରିବ, ମାନେ ବାହାରିବ ନାହିଁ। ଆଉ ତା ଛଡ଼ା ସବୁ ଏମିସନ୍ ଖାଲି କାର୍ବନ୍ ନେଇ, ବାକି ଯେତକ ଏମିସନ୍ ଯେଉଁଟାକି ମାଇକ୍ରୋସଫ୍ଟରୁ ବାହାରି, ମାଇକ୍ରୋସଫ୍ଟ କମ୍ପାନୀ ବା ତା'ର କୌଣସି ପ୍ଲାଣ୍ଟସ୍ ବାହାରିବ, ତାକୁ ପୁରା କମ୍ପ୍ଲିଟଲି 2015ରେ ମାନେ ରିମୁଭ୍ କରିବାର ପ୍ଲାନ୍ ରଖିଛନ୍ତି, ସେଥିପାଇଁ ଆମକୁ ମିଳିଛି ସିକେ ପ୍ରହ୍ଲାଦ ଆୱାର୍ଡ଼। ନେକ୍ସଟ ହେଲା ପେଟା ଆୱାର୍ଡ, ପ୍ରୋଗ୍ରେସିଭ ବିଜନେସ୍ କନସେପ୍ଟ ଆୱାର୍ଡ ଅଫ୍ ପେଟା, ଏଇଟା ମିଳିଛି ଆମର ଫରେଷ୍ଟ ଆଣ୍ଡ ଏନ୍ଭାୟରମେଣ୍ଟ ମିନିଷ୍ଟର ଅଫ୍ ମେଘାଳୟ, ତାଙ୍କ ନାଁ କ'ଣ, ଜେମ୍ସ ପାଙ୍ଗସାଙ୍ଗ ସଙ୍ଗମା ବା ଜେମ୍ସ ସାଙ୍ଗମା, ଜେମ୍ସ ସାଙ୍ଗମା ଆଙ୍କୁ ମିଳିଛି। ପେଟାର ଫୁଲ୍ ଫର୍ମ ଜାଣିଥିବ, କିଏ ଦିଏ ପେଟା, ପେଟାର ଫୁଲ୍ ଫର୍ମ ଜାଣିଥିବ, ପିପୁଲ ଫର୍ ଏଥିକାଲ୍ ଟ୍ରିଟମେଣ୍ଟ ଅଫ୍ ଆନିମଲ, ଦିସ୍ ଇଜ୍ ଦ ଆନିମଲ୍ ରାଇଟ୍ସ ଅର୍ଗାନାଇଜେସନ, ହ୍ୟୁମାନ ରାଇଟ୍ସ ଅର୍ଗାନାଇଜେସନ ନାଁ ଶୁଣିଥିବ, ଦିସ୍ ଇଜ୍ ଦ ଆନିମଲ୍ ରାଇଟ୍ସ ଅର୍ଗାନାଇଜେସନ। ଓକେ, କ'ଣ ପାଇଁ ଫେମସ୍ ଇଏ ନା, ଗୋଟେ ଭେଗାନ୍ ଲିଦର୍ ଇନିସିଏଟିଭ୍ ମାନେ ବାହାର କରିଛନ୍ତି। ହେଲା, ଭେଗାନ୍ ମାନେ ଜାଣିଛ କୌଣସି ଆନିମଲ୍ ରହିବନି, ତ ଲେଦର୍ ପାଇଁ ଆନିମଲ୍ ମାନଙ୍କୁ ବହୁତ ଜାଗାରେ ମରାଯାଏ, କିନ୍ତୁ ଭେଗାନ୍ ଲେଦର୍ କ'ଣ ନା, ପାଇନାପଲ୍ ଗଛର ବକଳରେ ଆମେ ଲେଦର୍ ଭଳିଆ ଜିନିଷ ସବଷ୍ଟାନ୍ସ ବନେଇ ପାରିବା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ, ତା ପାଇଁ ଇଏ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି। ତା ଛଡ଼ା ଗୋଟେ କ୍ଲାଇମେଟ୍ ଚେଞ୍ଜ ମ୍ୟୁଜିୟମ୍ ମଧ୍ୟ ଇଏ ବନେଇଛନ୍ତି, ଯେଉଁଟାକି ପ୍ରୋଟେକ୍ସନ୍ ଅଫ୍ ଭଲନେରେବୁଲ୍ ଆନିମଲ୍ସ ଆଉ କ୍ଲାଇମେଟ୍ ଚେଞ୍ଜ ଦେଇରେ କ'ଣ ଆୱାରନେସ୍ ରହିବ, ତା'ର କ'ଣ ପ୍ରୋବ୍ଲେମ୍ ରହିବ ସେଇଟାକୁ ଦେଖିବା ପାଇଁ ଆୱାରନେସ୍ ପାଇଁ କ୍ଲାଇମେଟ୍ ଚେଞ୍ଜ ମ୍ୟୁଜିୟମ୍ ମଧ୍ୟ ଇଏ ବନେଇଛନ୍ତି। ଓକେ, ବହୁତ ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଫ୍ ନର୍ଥ ଇଷ୍ଟ। ନେକ୍ସଟ ହେଲା WHO ଡାଇରେକ୍ଟର ଜେନେରାଲ୍ସ ଆୱାର୍ଡ, ଆର ୱିନର୍ ବହୁତ ଇଣ୍ଟରେଷ୍ଟିଂ, ଆକୁ ମିଳିଛି ହେନେରିଟା ଲାକ୍ସକୁ ମିଳିଛି, ଯାହାଙ୍କ ଡେଥ୍ ଜାଣିଛ କେବେ ହେଇଥିଲା, 1951ରେ ଆଙ୍କର ଡେଥ୍ ହେଇଥିଲା, ହେଲା ସର୍ଭିକାଲ କ୍ୟାନ୍ସର ପାଇଁ ଆଙ୍କ ଡେଥ୍ ହେଇଥିଲା 70 ବର୍ଷ ତଳେ। ତାଙ୍କ ପୁଅ ଲରେନ୍ସ ଲାକ୍ସ, ହି ଇଜ୍ ଲରେନ୍ସ ଲାକ୍ ଲେଖା ହେଇଛି ଦେଖିବାର, ସନ୍ ଅଫ୍ ହେନେରିଟା ଲାକ୍ସ, ଆଙ୍କୁ ମିଳିଛି। କ'ଣ ପାଇଁ ନା, ତାଙ୍କୁ ଯେଉଁ କ୍ୟାନ୍ସର ହେଇଥିଲା ସେ ତାଙ୍କ ଉପରେ ରିସର୍ଚ୍ଚ କରିବା ପାଇଁ ସେହି ସମୟର କ୍ୟାନ୍ସର ସ୍ପେଶାଲିଷ୍ଟକୁ ଅନୁମତି ଦେଇଥିଲେ, ଆଉ ତାଙ୍କର ଯେଉଁ ରିସର୍ଚ୍ଚ ପରେ ତାଙ୍କ ପାଖରେ ଗୋଟେ ଟିସ୍ୟୁ ମିଳିଥିଲା, ତା ନାଁ ଦିଆହେଇଥିଲା ହାଲା ସେଲ୍ସ, ଯାହାକୁ କ'ଣ କୁହନ୍ତି ଜାଣିଛ, ମେଡ଼ିକାଲ ମେଡ଼ିସିନାଲ ଟର୍ମରେ ତାକୁ କହନ୍ତି ଇମୋର୍ଟାଲ ଟିସ୍ୟୁ, କ୍ୟାନ୍ସରର ଇମୋର୍ଟାଲ ଟିସ୍ୟୁକୁ ନାଁ ଦିଆଯାଏ ହାଲା ସେଲ୍ସ, ଆଜି ମଧ୍ୟ ସେଇ ହାଲା ସେଲ୍ସକୁ ଆମେ ୟୁଜ୍ କରାହେଉଛି। ହେଲା, ସେଥିପାଇଁ ଡାଇରେକ୍ଟର ଜେନେରାଲ ଅଫ୍ କିଏ WHO, ତାଙ୍କ ନାଁ କ'ଣ, ଟେଡ୍ରସ୍ ଆଡହନମ୍,
ନା ଟେଡ୍ରୋସ୍ ଆଡ୍ରନ୍ ଆକୁମ୍ ଦେଇଛନ୍ତି ଡାଇରେକ୍ଟର ଜେନେରାଲ ଅଡ୍, ଠିକ୍ ଅଛି। ନେକ୍ସଟ ହେଲା 2021 ଆର୍ଥ ସର୍ଟ ପ୍ରାଇସ୍, ଇମ୍ପୋର୍ଟାଣ୍ଟ ପ୍ରାଇସ୍, ରିସେଣ୍ଟ ଏଣ୍ଡ ଅଫ୍ ଦ ଅକ୍ଟୋବରରେ ମିଳିଛି ହେଲା। ଟକାଚାର ଗୋଟେ ଅର୍ଗାନାଇଜେସନ୍ ଅଛି, ଯାହାର ହେଡ୍ ହେଲେ କିଏ ବିଦ୍ୟୁତ ମୋହନ। ମନେ ରଖା ଆର୍ଥ ସର୍ଟ ପ୍ରାଇସ୍କୁ ଇକୋ ଓସ୍କାର ମଧ୍ୟ କହନ୍ତି, କିଏ ଦିଏ ନା ପ୍ରିନ୍ସ ୱିଲିୟମ୍ସ, ଆମର ୟୁନାଇଟେଡ୍ କିଙ୍ଗଡମ୍ର ପ୍ରିନ୍ସ। କ'ଣ ପାଇଁ ଟକାଚାରକୁ ମିଳିଛି ନା, ଟକାଚାର କ'ଣ କରେ ନା, ନର୍ଥ ଇଣ୍ଡିଆରେ ଦିଲ୍ଲୀ ହଉ, ମୁମ୍ବାଇ, ଦିଲ୍ଲୀ ହଉ, କାନପୁର ହଉ, ଲକ୍ଷ୍ନୌ ହଉ, ଯେତେକ ବଡ଼ ବଡ଼ ସିଟି ଅଛି, ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଏକ୍ୟୁଆଇ ଏତେ ପଲ୍ୟୁସନ୍ ହୁଏ ଯେ ଏକ୍ୟୁଆଇ ଏଭବ୍ 400କୁ ପଳାଏ ହେଲା। ତ ସେଥିଲାଗି ସମଥିଙ୍ଗ 900 ପାଖାପାଖି 990 ଯାଏ ମଧ୍ୟ ପଳାଇଛି। ତ ସେଥିପାଇଁ ହେଇ ସେଇ ଏୟାର ପଲ୍ୟୁଟେଡ଼ ଏୟାରରେ ରହିଲେ ଲୋକମାନେ ବହୁତ ଗୁଡ଼େ ରୋଗରେ ଗ୍ରସ୍ତ ହେଇ ପଛରେ ବହୁତ ତାଙ୍କ ଡେଥ୍ ବି ହବ। ତ ସେ ତାର କାରଣ କ'ଣ ପଛରେ ଜଣାପଡ଼ିଲା, ତାର କାରଣ ହେଲା ଷ୍ଟବଲ୍ ବର୍ନିଂ। ଦୀପାବଳିରେ ବି ଲୋକ ବାଣ ଫୁଟାନ୍ତି, ତା ସହିତ ଷ୍ଟବଲ୍ ବର୍ନିଂ, ଯେଉଁ ଫସଲ ଗୁଡ଼ାକୁ ଦୀପାବଳି ସମୟରେ ଫସଲ, ଯେଉଁ ଧାନ ଗହମ ଯାହା ବି ଚାଷ ହେଲା, ତାକୁ ଆମେ କ'ଣ ସେଇ ସମୟରେ ଚାଷୀମାନେ କ'ଣ କରନ୍ତି ନା ଘାଟି କରି ଜଳେଇ ଦିଅନ୍ତି। ଆଉ ଏତେ ସେ ଧୂଆଁ କ୍ରିଏଟ୍ କରେ ଯେ ଦିଲ୍ଲୀ ଆଉ ତାର ଆଖପାଖ ସବୁ ଜାଗା ସିଟି ଗୁଡ଼ାରେ ପଲ୍ୟୁସନ୍ କ୍ରିଏଟ୍ କରେ, ଏକ୍ୟୁଆଇ ପୁରା କମେଇ ଦିଏ। ତାକୁ ବନ୍ଦ କରିବା ପାଇଁ ଟକାଚାର ଗୋଟେ ବନେଇଛି ଏ ଟେକ୍ନୋଲୋଜି, ଯେଉଁଟାକି ବାୟୋ ପ୍ରଡକ୍ଟସ୍ ବନେଇ ପାରିବ, ସେଇ ଯେଉଁ ଆମର ଷ୍ଟବଲ୍କୁ ଫୁଏଲ୍ ଆଉ ଫର୍ଟିଲାଇଜର୍ ବନେଇ ପାରିବ। ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ରେ ଅଛି, ପରବର୍ତ୍ତୀ ସମୟରେ ଯଦି ଏଇଟା ଭଲ ସକ୍ସେସ୍ ହେଲା ତାହେଲେ ବହୁତ ଗୁଡ଼ିଏ ପଲ୍ୟୁସନ୍ କଣ୍ଟ୍ରୋଲ୍ କରିଦିଆଯାଇ ପାରିବ। ନେକ୍ସଟ ହେଲା ନାଟୱେଷ୍ଟ ଗ୍ରୁପ୍ ଅଫ୍ ଆର୍ଥ ଗାର୍ଡିଆନ୍ ଆୱାର୍ଡ଼, ଏଇଟା ମିଳିଛି ଗୋଟେ ଏନ୍ଜିଓକୁ ଯେଉଁଟାକି ନାଁ କ'ଣ, ପରମ୍ବିକୁଲ ଟାଇଗର୍ କନଜର୍ଭେସନ୍ ଫାଉଣ୍ଡେସନ୍ ହେଲା, ପରମ୍ବିକୁଲମ୍ ଟାଇଗର୍ କନଜର୍ଭେସନ୍ ଫାଉଣ୍ଡେସନ୍, PATCOF ହେଲା, ଅଣ୍ଡର ଦ କେରଳା ଫରେଷ୍ଟ ଗଭର୍ଣ୍ଣମେଣ୍ଟ। ଆଉ ଅଛି କେଉଁଠି କାମ କରୁଛି ନା, ପାଲକଣ୍ଡ ଫରେଷ୍ଟ ରିଜର୍ଭ କେରଳା, ପାଲକଣ୍ଡ ଇଜ୍ ଏ ଟାଇଗର୍ ରିଜର୍ଭ, ଠିକ୍ ଅଛି। କିଏ ଦିଏ ଏଇଟା, ନାଟୱେଷ୍ଟ ଗ୍ରୁପ୍ ଅଫ୍ ଇଣ୍ଡିଆ, ଯେଉଁଟାକି ନାଟୱେଷ୍ଟ ଗ୍ଲୋବାଲ୍ ଗ୍ରୁପ୍ର ଗୋଟେ ଅଣ୍ଡରରେ ଗୋଟେ ଅର୍ଗାନାଇଜେସନ୍ ହେଲା, କନଜର୍ଭେସନ୍ ଅଫ୍ ଟାଇଗର୍ସ ଆଣ୍ଡ ବାୟୋଡାଇଭର୍ସିଟି ପାଇଁ ଏଇଟାକୁ ମିଳିଛି। ପରମ୍ବିକୁଲମ୍ ଟାଇଗର୍ କନଜର୍ଭେସନ୍ ଫାଉଣ୍ଡେସନ୍ ଅଣ୍ଡର କେଉଁ ଅଣ୍ଡରରେ, କେଉଁ ଜାଗାରେ, କେଉଁ ଜଙ୍ଗଲରେ, ଫରେଷ୍ଟ ଅଣ୍ଡରରେ ଅଛି ନା, ପାଲକଣ୍ଡ ନ୍ୟାସନାଲ୍ ପାର୍କ। ନେକ୍ସଟ ହେଲା 2021 ପିସ୍ ପ୍ରାଇଜ୍ ଫର୍ ଜର୍ମାନ୍ ବୁକ୍ ଟ୍ରେଡ୍। ଓକେ, ଜର୍ମାନ୍ ବୁକ୍ ଟ୍ରେଡ୍ ପବ୍ଲିସର୍ ବା ବୁକ୍ ଟ୍ରେଡ୍ ସେଲର୍ସ ଅର୍ଗାନାଇଜେସନ୍, ତା ନାଁ ଜର୍ମାନ୍ ଲେଖା ହେଇଛି, ଟିକେ ପଢ଼ିଲା ପାଇଁ ଅସୁବିଧା ହେବ, ଦେଖିଦେବ। ତାର ୱିନର୍ କିଏ ନା, ଜିମ୍ବାୱେନ୍ ଅଥର ତିଷ୍ଟି ଡ୍ୟାନ୍ ଗାର୍ ରେମୁଙ୍ଗା ହେଲା, ତିଷ୍ଟି ପାଟିରେ ଠିକ୍ସେ ପଶୁନି, ତିଷ୍ଟି ଡ୍ୟାନ୍ ଗାର୍ ରେମୁଙ୍ଗା, ତାଙ୍କର ଫେମସ୍ ଇନିସିଏଟିଭ୍ ନ୍ୟୁ ଏନ୍ଲାଇନ୍ମେଣ୍ଟ ହେଲା, ତା ପାଇଁ ଏଇଟା ମିଳିଛି। କ'ଣ ପାଇଁ ନା, ଭାଇଲେନ୍ସ ଇନ୍ ଦ କଣ୍ଟ୍ରି ଅଫ୍ ଇନ୍ ହର୍ କଣ୍ଟ୍ରି ଆଣ୍ଡ ଅଲ୍ ଓଭର୍ ଦ ୱାର୍ଲ୍ଡ ପାଇଁ ଏଇଟା କରିଛନ୍ତି ପିସ୍ ପ୍ରାଇଜ୍, ଆକୁ ସେଥିଲାଗି ମିଳିଛି। ଇଟ୍ ଇଜ୍ ଦ ବୁକ୍ ପିସ୍ ପ୍ରାଇଜ୍, ଜର୍ମାନ୍ ବୁକ୍ ଟ୍ରେଡ୍ର ପିସ୍ ପ୍ରାଇଜ୍। ନେକ୍ସଟ ହେଲା ଆମର ଇଣ୍ଡିଆନ୍ ପ୍ରାଇଜ୍ଟା, ଇଣ୍ଡିଆନ୍ ଗ୍ରିଡ୍ ଏନର୍ଜି ଆୱାର୍ଡ଼ ମିଳିଛି କାହାକୁ, TVS ମୋଟୋ କପ୍କୁ ମିଳିଛି। କିଏ ଦେଇଛନ୍ତି, ନୀତିନ ଗଡ଼କରୀ ଦେଇଛନ୍ତି। କିଏ ଏଇଟା ଏଇ ମାନେ ପ୍ରାଇଜ୍ ଦେଇଥାଏ ନା, ଇଣ୍ଡିଆନ୍ ଫେଡେରେସନ୍ ଅଫ୍ ଗ୍ରିନ୍ ଏନର୍ଜି IFGE ଦେଇଥାଏ, ଠିକ୍ ଅଛି। କାହିଁ ଦେଇଛି ନା, ରିନ୍ୟୁଏବଲ୍ ଏନର୍ଜି ଡୋମେନ୍ରେ କାମ କରିବା ପାଇଁ ନିଜର କୌଣସି ଇନର ବାଇକ୍ ହଉ, କୌଣସି ତାଙ୍କର ମେସିନାରି ହଉ, ତାକୁ ଗ୍ରିନ୍ ଏନର୍ଜି ମାନେ ରିନ୍ୟୁଏବଲ୍ ଏନର୍ଜିରେ ଚାଲିବା ପାଇଁ ପ୍ରସ୍ତୁତ କରିଥିବାରୁ TVS ମୋଟର କମ୍ପାନୀକୁ ମିଳିଛି, ଠିକ୍ ଅଛି, ଫର୍ ଦ ଏନ୍ସ୍ୟୁରିଂ ଦେୟାର ଲଙ୍ଗଜିଭିଟି ଆଣ୍ଡ ଷ୍ଟାବିଲିଟି, ଅଲ୍ଟରନେଟ୍ ପାୱାର ସୋର୍ସ। ନେକ୍ସଟ ବଟ୍ ନଟ୍ ଦ ଲାଷ୍ଟ, କର୍ଣ୍ଣାଟକ ବ୍ୟାଙ୍କକୁ ମିଳିଛି ଟପ୍ ଅର୍ଗାନାଇଜେସନ୍ ୱିଥ୍ ଇନୋଭେସନ୍ ପ୍ରାକ୍ଟିସ୍ ଆୱାର୍ଡ଼, ଦିସ୍ ଇଜ୍ ଏ HR ଆୱାର୍ଡ଼। HR କମ୍ ସଂସ୍ଥା, HR ବିଷୟରେ ଜାଣିଥିବ, କମ୍ପାନୀମାନଙ୍କର ଥାଏ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟ। ତ HR ଆୱାର୍ଡ଼ ଏଇଟା କିଏ ଦେଇଥାଏ ନା, ଏସିଆ ପାସିଫିକ HRM କଂଗ୍ରେସ 19th ଏଡିସନ୍ ନାଁରେ ହେଇଥିଲା, ସେ ଏଇଟା ଡିସାଇଡ଼ କରିଛି। କ'ଣ ପାଇଁ ଦେଇଛି ନା, ଇନୋଭେଟିଭ୍ HR ପ୍ରାକ୍ଟିସ୍ ଫର୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଆଣ୍ଡ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ପାଇଁ, କାହାକୁ ଦେଇଛି, କର୍ଣ୍ଣାଟକ ବ୍ୟାଙ୍କ। କର୍ଣ୍ଣାଟକ ବ୍ୟାଙ୍କର ହେଡ଼କ୍ୱାର୍ଟରରୁ କ୍ୱେଶ୍ଚିନ୍ ଆସିପାରେ କେଉଁଠି ଅଛି, ଏଇଟା ମାଙ୍ଗାଲୋର। ଓକେ, ଦିସ୍ ଇଜ୍ ଦ ଏଣ୍ଡ, ଆଜିର ସେସନ୍ ଏତିକିରେ ସରିବ। ଭିଡ଼ିଓଟା ଟିକେ ମୁଁ ଫାଷ୍ଟ କରିବାକୁ ଚେଷ୍ଟା କଲି, ଆକ୍ଚୁଆଲି ଏତିକି ଜିନିଷ ବନେଇବାକୁ ଟିକେ ପରିଶ୍ରମ ପଡ଼ୁଛି। ମୁଁ ଭାବୁଛି କିଛି ଦିନ ଭିତରେ ଟିକେ ପେ ସିଷ୍ଟମ୍ ଗୋଟେ କରିଦେବା, ବେଶୀ ନାହିଁ 10-15 ଟଙ୍କା ପର ପିଡ଼ିଓ ରଖିବା, ଯିଏ ଆସିବ ଜଏନ୍ କରିବ ପେ କରିବ ସେ ଦେବ, ପୁରୁଣା ଷ୍ଟୁଡେଣ୍ଟଙ୍କ ପାଇଁ କିଛି ନାହିଁ ପେମେଣ୍ଟ ସିଷ୍ଟମ୍, ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ଆସିବେ।
ତା ଛଡ଼ା ଆମର ଯେଉଁମାନେ ନୂଆ ଆସିଛ ଚ୍ୟାନେଲରେ ନୂଆ ଦେଖୁଛ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ଭିଡ଼ିଓ ତଳେ ଲାଇକ୍ କରିଦିଅ ନା, ଟିକେ ଚ୍ୟାନେଲର ରିଚ୍ ବଢ଼ିଲେ ନୂଆ ଭିଡ଼ିଓ କରିବାକୁ ଟିକେ ମୁଡ୍ ହବ, ଇଚ୍ଛା ହବ ଟିକେ ହେଲା। ନେକ୍ସଟ ଟାଇମ୍ ଯେତେବେଳେ କରିବା ସେସନ୍, ସ୍ପୋର୍ଟସ୍ ଉପରେ ଦେଖିବା, ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ଆୱାର୍ଡ ବିଷୟରେ ଦେଖିବା ହେଲା। ସେଥିପାଇଁ ସେତେବେଳେ ପର୍ଯ୍ୟନ୍ତ ନେକ୍ସଟ କ୍ଲାସ୍ ଆପଣ ଦେଖା ହବ। ଗୁଡ୍ ନାଇଟ୍, ଗୁଡ୍ ବାଏ, ସି ୟୁ ନେକ୍ସଟ ଟାଇମ୍।